ଦେଖ ବାପା, ମୁଁ କେବେ ଚାହୁଁନି ତମେ ଏବେ ବି କଷ୍ଟ ପାଅ ଆଉ କଷ୍ଟ କରି ମୋତେ ଦିଅ। କିନ୍ତୁ ମୁଁ ଛୋଟବେଳେ କହୁଥିଲି, ବାପା ତମେ ମୋ ପାଇଁ କ'ଣ କରିଛ, ତମେ ମୋତେ କ'ଣ ଦେଇଛ ଆଜି ପର୍ଯ୍ୟନ୍ତ, ସେସବୁ ପାଇଁ ମୋତେ କ୍ଷମା କରିଦେବ ବାପା। ତୁମକୁ ବହୁତ କଷ୍ଟ ବି ଦେଇଛି, ମୁଁ ଆଜି ବୁଝିପାରୁଛି। ପାରିବ ଯଦି ମୋତେ କ୍ଷମା କରିଦେବ। ମୁଁ ଆଜି ବଡ଼ ହେଲା ପରେ ବୁଝିପାରୁଛି ବାପାର ଆବଶ୍ୟକତା କେତେ ଗୋଟେ ପୁଅର ଜୀବନରେ। ତମେ ମୋ ପାଇଁ ଯେତିକି ବି କରିଛ ନା ବାପା, ତା ଋଣ କେବେ ବି ଶୁଝି ପାରିବିନି। କାରଣ ଆଜି ମୁଁ ଯେତେବେଳେ ବାହାରେ ପାଠ ପଢ଼ି ରୋଜଗାର କଲି, ସବୁ ବୋଝକୁ ମୁଣ୍ଡରେ ନେଲି, ଏବେ ମୁଁ ବୁଝିପାରୁଛି ବାପା ତମେ ଗୋଟେ ପରିବାରର ବୋଝ ବୁଝିବା ପାଇଁ କେତେ କଷ୍ଟ ସହିଥିବ। ଲଭ୍ ୟୁ ବାପା।